সমস্ত উদ্ধাৰকৰ্ প্ৰভু যীশুখ্ৰীষ্ট নমস্কাৰ প্ৰিয় বন্ধুগণ আপোনাৰ উৰিয়া বাইবল গাইড য়ুটুব চেনেল দেখুচাৰি আজি আম্ভেনে আদি পুস্তক অধ্যন কৰিব আজি ঠাৰ আম্ভে বাইবল সৰ্বেক্ষণ পাঠ্যক্ৰম আৰম্ভ কৰি বিশ্বাস কৰে যে এই বাইবল শিক্ষা আপোনালোক জীৱনৰে আশীৰ্বাদৰ কাৰণ হ'ব আৰু আপোনাৰ বাইবল জ্ঞানে অধিক বৃদ্ধি পাই আচন্তু আজিৰ বাইবল অধ্যয়ন আমি মানে আৰম্ভ কৰিব সূচীপত্ৰ বহি নাম বা পুস্তকৰ নাম নম্বৰ দুইৰে দেখা লেখক অৰ্থাৎ আদি পুস্তকৰ লেখক কি অটে নম্বৰ তিনি লেখাৰ সময় আদি পুস্তকু কেখাগলা নম্বৰ চাৰি ଆଦିପୁସ୍ତକର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନମ୍ବର ପାଞ୍ଚ ପୁସ୍ତକ ଲେଖିବାର ଉଦ୍ଦେଶ୍ୟ ଓ ମୂଳପ୍ରସଙ୍ଗ ବା ପୃଷ୍ଠଭୂମି ନମ୍ବର ଛଅ ରୂପରେଖ ବହିର ନାମ ଲେଖକ ଓ ଲେଖାର ସମୟ ବହିର ନାମ ଆଦି ପୁସ୍ତକ ଏଭ୍ରି ଭାଷାରେ ବେରିସିଥ ଓ ଇଂରାଜୀ ଭାଷାରେ ଜେନେସିସ୍ অটে আদি পুস্তকৰ অৰ্থ আৰম্ভ ও আদ্যৰে ইন দা বিগিনিং অৰ্ অৰ্জিন প্ৰিয় বন্ধুকণ আদি পুস্তকু এভ্ৰি ভাষাৰে বেৰিচিত ইংৰাজী ভাষাৰে জেনেছিছ যাৰ অৰ্থ কি আৰম্ভ বা আদ্যৰে অটে এই অৰ্থ অনুসাৰে বাইবলৰ প্ৰথম পুস্তক নাম আদি পুস্তক ৰখাগ ଲେଖକ ମୂଷା ଏହି ପୁସ୍ତକ ଲେଖିଛନ୍ତି ଅନନ୍ତର ସଦାପ୍ରଭୁ ମୂଷାଙ୍କୁ କହିଲେ ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ ପୁଣି ଜୀଉସୟର କର୍ଣ୍ଣ ଗୋଚରରେ ତା ପାଠ କର ଯଥା ଆମ୍ଭେ ଆକାଶ ତଳରୁ ଆମା ଲେଖର ସ୍ମରଣ ଲୋପ କରିବା ପ୍ରିୟ ବନ୍ଧୁଗଣ ଏଠାରେ ଆମ୍ଭେମାନେ ଦେଖୁଅଛୁ ପୁସ୍ତକ ଲେଖିଲେ କିଏ ମୂଷା ଯାତ୍ରା ପୁସ୍ତକ ଅଧ୍ୟାୟ ସତର ଚଉଦ ପଦ ଅନନ୍ତର ମୂଷା ସଦାପ୍ରଭୁଙ୍କର ସମସ୍ତ ବାକ୍ୟ ଲେଖିଲେ ପୁଣି ପ୍ରଭାତରେ ଉଠି ପର୍ବତଳେ ଗୋଟିଏ ଯଜ୍ଞବେଦୀ ଓ ଇସ୍ରାଏଲ୍ର ଦ୍ୱାଦଶ ବଂଶା ଅନୁସାରେ ଦ୍ୱାଦଶ ସ୍ତମ୍ଭ ନିର୍ମାଣ କଲେ ଯାତ୍ରା ପୁସ୍ତକ ଅଧ୍ୟାୟ ଚବିଶ ଚାରିପଦ ଗଣନା ଅଧ୍ୟାୟୀ ତେତିଶ ଏକରୁ ଦୁଇ ମାଥ୍ୟୁ ଅଧ୍ୟାୟ ଉଣେଇଶ ଆଠ ମାର୍କ ପୁସ୍ତକ ଅଧ୍ୟାୟ ବାର ଛବିଶ ରୁମିଓ ଅଧ୍ୟାୟ ଦଶ ପାଞ୍ଚ ପଦ ପ୍ରିୟ ବନ୍ଧୁଗଣ ଯଦି ଆପଣମାନେ ଏହି ବାଇବଲ ପଦପର୍ବ ପଢ଼ିବେ ତା'ହେଲେ ଏଠାରେ ପଞ୍ଚଗ୍ରନ୍ଥ ପୁସ୍ତକର ଲେଖକ ମୂଷା ବୋଲି ଚିହ୍ନିତ କରାଯାଇଅଛି ସେଥିପାଇଁ ଆଦି ପୁସ୍ତକର ଲେଖକ ମୂଷା ଅଟନ୍ତି ଲେଖାର ସମୟ ଚଉଦଶହ ପଚାଶରୁ ଚଉଦଶହ ବିଶ ପ୍ରିୟ ବନ୍ଧୁ କ'ଣ ଆଦି ପୁସ୍ତକର ଲେଖାର ସମୟ ହେଉଛି ଚଉଦଶହ ପଚାଶରୁ ଚଉଦଶହ ବିଶ ମଧ୍ୟରେ ଏହି ପୁସ୍ତକ ଲେଖାଯାଇଅଛି ଆଦି ପୁସ୍ତକର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇମ୍ପୋର୍ଟାଣ୍ଟ ଡାଟା ଆବାଉଟ୍ ଜେନେସିସ୍ ମୁଖ୍ୟ ଶବ୍ଦ ଆଦ୍ୟରେ ଇନ୍ ଦ ବିଗିନିଂ ମୁଖ୍ୟ ଅଧ୍ୟାୟ ବାର ଅଭ୍ରାମ୍ଙ୍କ ନିୟମ ଦ ଆଭ୍ରାମିକ କଭେନାଣ୍ଟ ମୁଖ୍ୟ ପଦ ଗୁଡ଼ିକ ଅଧ୍ୟାୟ ଏକର ଏକ ଅଧ୍ୟାୟ ତିନିର ପନ୍ଦର ଅଧ୍ୟାୟ ବାରର ଏକରୁ ତିନି ଅଧ୍ୟାୟ ପଚାଶ ଗୋଟିଏ ଅଛି ପଦ ପନ୍ଦରଶହ ପନ୍ଦର ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ବାଇବଲ୍ର ପ୍ରଥମ ପୁସ୍ତକଟେ ଛୋଟ ଅଧ୍ୟାୟ ষ বড় অধ্যায় চবিছ মুখ্য ব্যক্তিগণ আদম হবা নহ অব্ৰাম সাৰা ইছাক ৰবিকা এইচ জাকৱ ৰাহেল জোচেফ মুখ্য স্থান গুড়িক এদন উদ্যান মেচপটামিয়া মিছৰ ବେଥେଲ କିଣାନ୍ ହିବ୍ର ହ୍ରନ୍ ସଦମ ଓ ହମରା ବାବିଲ୍ ଇତ୍ୟାଦି ଲେଖିବାର ଉଦ୍ଦେଶ୍ୟ ଓ ମୂଳ ପ୍ରସଙ୍ଗ ଆଦି ପୁସ୍ତକକୁ ଅତି ସାଧାରଣ ଭାବରେ ପଢ଼ିଲେ ମଧ୍ୟ ଏହାର ମୂଳ ପ୍ରସଙ୍ଗ ଆଶୀର୍ବାଦ ଓ ଅଭିଶାପ ବୋଲି ପ୍ରକାଶିତ ହୁଏ ଯେପରି ଏଦନ ଉଦ୍ୟାନର ଥିଲା ବାଧ୍ୟତା ଓ ବିଶ୍ୱାସ ପାଇଁ ସେହିପରି ଆଶୀର୍ବାଦ ରହିଛି କିନ୍ତୁ ଅବାଧ୍ୟତା ନିମନ୍ତେ ଅଭିଶାପ ରହିଛି ସମଗ୍ର ପୁସ୍ତକ ଏହି ମୂଳ ପ୍ରସଙ୍ଗ ଉପରେ ଆଧାରିତ କିନ୍ତୁ ବଧହୁଏ ଏହାର ପ୍ରଧାନ ମୂଳ ପ୍ରସଙ୍ଗ ହେଉଛି ଅବ୍ରାହ୍ମଙ୍କ ଦ୍ୱାରା ଏକ ଜାତିକୁ ମନୟନ କରିବା ଏବଂ ଅବ୍ରାହ୍ମକୁ ନିୟମ ଦେବା ଅଟେ ଅବ୍ରାହ୍ମଙ୍କ ଦ୍ୱାରା ଈଶ୍ୱର ଜାତିମାନଙ୍କୁ ଆଶୀର୍ବାଦ କରିବାର ପ୍ରତିଜ୍ଞା କଲେ ଆଦି ପୁସ୍ତକ ଅଧ୍ୟାୟ ବାର ଏକରୁ ତିନି ଏବଂ ଅଧ୍ୟାୟ ପନ୍ଦର ଏକରୁ ଏକୋଇଶ ଆଦି ଅର୍ଥ କେବଳ ଆରମ୍ଭ ନୁହେଁ କିନ୍ତୁ ଏହା ଆରମ୍ଭବଳୀର ପୁସ୍ତକ ଅଟେ ଆଦି ପୁସ୍ତକ ଆମକୁ ଆମର ଐତିହାସିକ ସମ୍ବନ୍ଧ ବିନ୍ଦୁ ଦିଏ ଯାହାଠାରୁ ପରବର୍ତ୍ତୀ ସମସ୍ତ ପ୍ରକାଶନ ବାହାରେ ବାଇବଲର ସମସ୍ତ ପ୍ରଧାନ ମୂଳ ପ୍ରସଙ୍ଗ ଗୁଡ଼ିକର ଉତ୍ସ ଆଦି ପୁସ୍ତକରେ ଅଛି ଏହା ଅନେକ ଆରମ୍ଭମାନଙ୍କର ବହି ଅଟେ ଏଥିରେ ଆମେ ବିଶ୍ୱର ଆରମ୍ଭ ପୁରୁଷ ଓ ସ୍ତ୍ରୀର ଆରମ୍ଭ ମଣିଷ ଓ ପାପର ଆରମ୍ଭ ମଣିଷ ଜାତିର ପତନର ଆରମ୍ଭ ପରିତାଣ ପାଇଁ ଈଶ୍ୱରଙ୍କର ପ୍ରତିଜ୍ଞାର ଆରମ୍ଭ ଏବଂ ଈଶ୍ୱରଙ୍କ ମନୋନୀତ ଲୋକ ହିସାବରେ ଇସ୍ରାଏଲ ଜାତିର ଆରମ୍ଭ ଦେଖିଥାଉ ମସି ଓ ତ୍ରାଣକର୍ତ୍ତାଙ୍କ ଜାତି ରୂପେ ବଚାଉଥିବାରୁ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ବିଶେଷ ଉଦ୍ଦେଶ୍ୟ ଥିଲା আদি পুস্তকৰে আমি আদম হবা প্ৰলোভনকাৰী চৈতান নহপাৱন অভ্ৰাহ্ম ইছা জাকুব জুচেফ তাই মান বিষয় শিখু এইঠাৰ বিবাহপ হত্যা সৰ্বোচ্চ শাস্তি অৰ্থাৎ মৃত্যু দণ্ডাদেশ বলিদান জাতি ভাষাগুড়িক সভ্যতা বিশ্ৰামবাৰ এক বিশ্ব সরকার গঠনর চেষ্টা এবং বাবিল ধর্ম বা বাবিল গড়ে সৃষ্টি হয়ে ধর্ম ইত্যাদি আরম্ভ হল বাইবল এক ঐতিহাসিক জ্ঞান প্রকাশ করে এতিহাসের ঈশ্বরক কার্যাবলীরা হিসাব দিয়ে রূপরেখা আদিপুস্তক আভে মানে মুখ্যত দুই ভাগে বিভক্ত করে পারা ନମ୍ବର ଏକ ଈଶ୍ୱର ଓ ପ୍ରାଚୀନ ମନୁଷ୍ୟ ଜାତି ଅଧ୍ୟାୟ ଏକରୁ ଅଧ୍ୟାୟ ଏଗାର ପର୍ଯ୍ୟନ୍ତ ସୃଷ୍ଟି ଅଧ୍ୟାୟ ଏକରୁ ଅଧ୍ୟାୟ ଦୁଇ ପର୍ଯ୍ୟନ୍ତ ମଣିଷର ପତନ ଅଧ୍ୟାୟ ତିନିରୁ ଅଧ୍ୟାୟ ପାଞ୍ଚ ପର୍ଯ୍ୟନ୍ତ ଜଳ ପ୍ରଳୟ ଅଧ୍ୟାୟ ଛଅରୁ ଅଧ୍ୟାୟ ନଅ ପର୍ଯ୍ୟନ୍ତ ଜାତିଗଣ ଅଧ୍ୟାୟ ଦଶରୁ ଅଧ୍ୟାୟ ଏଗାର ପର୍ଯ୍ୟନ୍ତ ପ୍ରିୟ ବନ୍ଧୁଗଣ অধ্যায় এক রু অধ্যা এগার পর্যন্ত আমি মানে এই চারু গোটি মুখ্য ঘটনা দেখি দেখিপারছু আসন্তু এবে আমি মানে দ্বিতীয় ভাগ দেখিবা ইস্রায়েল জাতির মনয়ন এভ্রি জাতির উৎপন্ন অধ্যায় বারু অধ্যায় পচাশ পর্যন্ত অব্রাম আহ্বান বিশ্বাসর পিতা ও ইস্রায়েল জাত পিতা ଅଧ୍ୟାୟ ବାର ତେଇଶ ପ୍ରିୟ ବନ୍ଧୁଗଣ ଯଦି ଆପଣମାନେ ଅଭ୍ରାହ୍ମ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ଆଦି ପୁସ୍ତକ ଅଧ୍ୟାୟ ବାରରୁ ଅଧ୍ୟାୟ ତେଇଶ ପର୍ଯ୍ୟନ୍ତ ପଢ଼ିପାରିବେ ଇଶାକ ପ୍ରତିଜ୍ଞାର ପ୍ରିୟ ପୁତ୍ର ଅଧ୍ୟାୟ ଚବିଶରୁ ଅଧ୍ୟାୟ ଛବିଶ ଜାକୁବ ଅଧ୍ୟାୟ ସତେଇଶରୁ ଅଧ୍ୟାୟ ଛତିଶ ପ୍ରିୟ ବନ୍ଧୁଗଣ ଯଦି ଆପଣମାନେ ଯାହାକୁ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଅଧ୍ୟାୟ ସତେଇଶରୁ ଅଧ୍ୟାୟ ଛତିଶ ପର୍ଯ୍ୟନ୍ତ ପଢ଼ିପାରିବେ ଜୁସେଫ୍ ଅଧ୍ୟାୟ ସତରିଶରୁ ଅଧ୍ୟାୟ ପଚାଶ ଜୁସେଫ୍ଙ୍କ ବିଷୟରେ ଅଧ୍ୟାୟ ସତରିଶରୁ ଅଧ୍ୟାୟ ପଚାଶ ପର୍ଯ୍ୟନ୍ତ ବିବରଣୀ ଦେଖିବାକୁ ମିଳେ ପ୍ରିୟ ବନ୍ଧୁଗଣ ଆଜି ଆମ୍ଭେମାନେ ଆଦି ପୁସ୍ତକ ବିଷୟରେ ଅଧ୍ୟୟନ କରିଅଛୁ ଏହା ବେସିକ୍ ବାଇବଲ୍ ଷ୍ଟଡ଼ି ଅଟେ আজিৰ এই বাইবল শিক্ষা আপোনাক ভাল লাগি থিড টি আপোনালোক সেই মানিক কৰোঁ যেপৰি আপোনাৰ আশীৰ্বাদ প্ৰাপ্ত হৈ অন্য় প্ৰাপ্ত কৰো আজিৰ এই বাইবল শিক্ষা দ্বাৰা ঈশ্বৰ আমমান আশীৰ্বাদ কৰো